ଆଜ୍ଞା ମୋ ଘରେ ମୋତେ କହୁଛନ୍ତି ତୁ ବହୁତ ଖରାପ ଆଉ ମୋ ସାଙ୍ଗମାନେ ବି କହୁଛନ୍ତି ତୁ ବହୁତ ଖରାପ। ଆରେ ମୁଁ କ'ଣ ଖରାପ ଆପଣମାନେ କୁହନ୍ତୁ ମୁଁ କ'ଣ ଖରାପ? ସବୁବେଳେ କହୁଛନ୍ତି ତ ପ୍ରକୃତି ତୁ ଚେଞ୍ଜ କର ତ ପ୍ରକୃତି ତୁ ଚେଞ୍ଜ କର। ମୋ ପ୍ରକୃତି କ'ଣ ଖରାପ ଆଜ୍ଞା ଆପଣମାନେ କୁହନ୍ତୁ ଆଜ୍ଞା କ'ଣ ମୋ ପ୍ରକୃତି ଖରାପ? ମୁଁ ଆପଣମାନଙ୍କୁ କୌଣସି ଖରାପ ମେସେଜ୍ ଦେଉଛି, କୌଣସି ଖରାପ କଥା କହୁଛି ନା ମୁଁ କାହା ସହିତ ଝଗଡ଼ା କରୁଛି? ମୋର ତ ଏମିତି କିଛି ନାହିଁ। ନା ତମ ପ୍ରକୃତି ଚେଞ୍ଜ କର। ମୋ ଘର ଲୋକ ଜାଣିଛନ୍ତି ଛୋଟବେଳେ ମୋ ପ୍ରକୃତି ଏଇଭଳିଆ। ଛୋଟବେଳୁ ଆଜ୍ଞା ଛୋଟବେଳୁ ମୋ ପ୍ରକୃତି ଏଇଭଳିଆ। ନା ହେଲା ବାଲ୍ୟକାଳେ ନା ହେବ ବୃଦ୍ଧ କାଳେ। କେମିତି କହିଲେ ମୁଁ ଚେଞ୍ଜ କରିପାରିବି ମୋ ପ୍ରକୃତି? ଆଉ ମୁଣ୍ଡଟାକୁ ବି ଟିଣା କରିଦେଉଛନ୍ତି। ଖାଲି ପ୍ରକୃତି ଚେଞ୍ଜ କର। ଆପଣମାନେ କେଉଁ ପ୍ରକୃତି କଥା ଭାବୁଛନ୍ତି? ସେ ପ୍ରକୃତି ନୁହଁ, ମୋ ପ୍ରକୃତି କଥା କହୁଛି ମୁଁ। ଆଉ ଆପଣମାନଙ୍କର ବି ପ୍ରକୃତି ଖରାପ ଥିବ, ନିଶ୍ଚିନ୍ତ ଥିବ। ଏମିତି ଦୁନିଆରେ କେଉଁ ମଣିଷ ନାହିଁ ଯେ କାହାର କୌଣସି ପ୍ରକୃତି ଖରାପ ନଥିବ ବୋଲି। କିଏ ଲେଜି ଥିବେ, କିଏ ଲେଟ୍ ନାଇଟ୍ରେ ଶୋଉଥିବେ, କିଏ ଟାଇମ୍ରେ ଖାଉନଥିବେ, କିଏ ଟାଇମ୍ରେ ଡ୍ୟୁଟିକି ଯାଉନଥିବେ, କୌଣସି କାମ ଟାଇମ୍ରେ କରୁନଥିବେ, କାହା କଥା ଶୁଣୁନଥିବେ। ଏଟା ହେଉଛି ପ୍ରକୃତି। କାହିଁକିନା ଏସବୁ ଗୁଣ ମୋ ଭିତରେ ପରିପୂର୍ଣ୍ଣ ଆଜ୍ଞା। ତ ସେଥିର୍ଲାଗି ମୋତେ କହୁଛନ୍ତି ତୁ ପ୍ରକୃତି ଚେଞ୍ଜ କର। କହିଲେ ଦେଖନ୍ତୁ ବାବା ଆମ ସାଙ୍ଗମାନଙ୍କୁ ମୁଁ କହିଲି ଏଟା ହେଉଛି ମୋ ଛୋଟ ବେଳରୁ। ଯଦି ମୋ ପ୍ରକୃତିକୁ ମୁଁ ଚେଞ୍ଜ କରିଦେବି ତାହେଲେ ମୋ ଆତ୍ମାକୁ ତୃପ୍ତି ମିଳିବ ନାହିଁ। ବୁଝିଲେ? ମୋ ପ୍ରକୃତିକୁ ମୁଁ କାହିଁ ଚେଞ୍ଜ କରିବି? କାହିଁ ମୋ ପ୍ରକୃତି କିଛି ଖରାପ ନୁହେଁ। ଆଜ୍ଞା ହଁ ମୁଁ ମାନୁଛି ମୁଁ ଟିକେ ଲେଜି ଫେଲୋ। ତା ନୁହେଁ କି ମୋ ପ୍ରକୃତି ଖରାପ। କୁହନ୍ତୁ ଆଜ୍ଞା କୁହନ୍ତୁ। ମୁଁ ତ ମୋ ପ୍ରକୃତିକୁ ଚେଞ୍ଜ କରିପାରୁନି। ମୁଁ କ'ଣ କରିବି କୁହ? ମୁଁ ମୋ ପ୍ରକୃତିକୁ ଚେଞ୍ଜ କରିପାରୁନି ବୋଲିକି କାହାର ଆତ୍ମାକୁ ତୃପ୍ତି ମିଳୁନାହିଁ। ଆଉ ମୁଁ ଯଦି ମୋ ପ୍ରକୃତିକୁ ଚେଞ୍ଜ କରିଦେବି ମୋ ଆତ୍ମାକୁ ବି ତୃପ୍ତି ମିଳିବାର ନାହିଁ। ହେଲେ ମୁଁ ଜାଣିଛି ନିଜର ଖରାପ ପ୍ରକୃତିକୁ ଚେଞ୍ଜ କଲେ ଆତ୍ମାକୁ ତୃପ୍ତି ମିଳେ, ବହୁତ ତୃପ୍ତି ମିଳେ। ତେଣୁକରି ନିଜର ଖରାପ ପ୍ରକୃତିକୁ ଚେଞ୍ଜ କର। ହେଲେ କ'ଣ କରିବି? ମୁଁ ତ କରିପାରୁନି। ତେଣୁକରି ମୋ ପ୍ରକୃତି ମୋ ପାଖରେ ଥାଉ, ଆପଣମାନଙ୍କ ପ୍ରକୃତି ଆପଣମାନଙ୍କ ପାଖରେ ଥାଉ। ବୁଝିଲେ ଆଜ୍ଞା?